ବିଜେଡିର ପୁଣି ବଦଳି ଗଲା ନାରା। ଆଗେ ଶଙ୍ଖ ମୋର ଗର୍ବ, ଏବେ ଜୟ ଜଗନ୍ନାଥ। ମଝିରେ ବବିଙ୍କ କୀର୍ତ୍ତଦାସ ବୟାନକୁ ନେଇ ହୋଇଥିଲା ଅନେକ ଆଲୋଚନା। ରାଜନୀତି ପାଇଁ ସ୍ଲୋଗାନ ବଦଳାଉଛି ବିଜେଡି। ଓଡ଼ିଆଙ୍କୁ ଆକୃଷ୍ଟ କରିବା ପାଇଁ ଏବେ ଜଗନ୍ନାଥ ଭରସା। 4.5 କୋଟି ଓଡ଼ିଆଙ୍କ ଭାବାବେଗ ସହିତ ମହାପ୍ରଭୁ ଜଗନ୍ନାଥ ଜଡ଼ିତ। ଏବେ ରାଜନୀତି କରିବା ପାଇଁ ତାଙ୍କୁ ବିଜେଡି ଆୟୁଧ କରୁଥିବା ନେଇ ଚାରିଆଡ଼େ ଚର୍ଚ୍ଚା। କିଛିଦିନ ତଳେ ବିଜେଡିର ସାଂଗଠନିକ ସମ୍ପାଦକ ଶଙ୍ଖ ମୋର ଗର୍ବ ବୋଲି ଏକ ଅଭିଯାନ ଆରମ୍ଭ କରିଥିଲେ। ସୋସିଆଲ ମିଡିଆରେ ଏହାକୁ ବିଜେଡିର ସବୁ ଛୋଟ ବଡ଼ ନେତା ଫଲୋ କଲେ। ସମସ୍ତେ କହିଲେ ଶଙ୍ଖ ମୋର ଗର୍ବ, କାଳେ କିଏ ପଛରେ ପଡ଼ିଯିବ ସେ ନେଇ ବିଜେଡି ନେତା ଏବଂ କର୍ମୀ ମହଲରେ ଏନେଇ ଏକ କମ୍ପିଟିସନ ମାହୋଲ ସୃଷ୍ଟି ହୋଇଥିଲା। ଆଉ ଏବେ ଏହି ପ୍ରଚାର ଥଣ୍ଡା ପଡ଼ିଯାଇଛି। ଶଙ୍ଖ ମୋର ଗର୍ବ ବଦଳରେ ଏବେ ଜୟ ଜଗନ୍ନାଥ ଅଭିଯାନ ଆରମ୍ଭ ହୋଇଛି। ନିଜେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ଅଭିଯାନ ଆରମ୍ଭ କରିଛନ୍ତି। ବବି ଆରମ୍ଭ କରିବା ପରେ ଅନ୍ୟ ନେତା ମଧ୍ୟ ଜୟ ଜଗନ୍ନାଥ କହି ଭିଡିଓ ପୋଷ୍ଟ କରିବା ଆରମ୍ଭ କରିଦେଇଛନ୍ତି। ବିଜେଡି ବାର ବାର ଏଭଳି ନାରା କାହିଁକି ପରିବର୍ତ୍ତନ କରୁଛି ତାହା କିନ୍ତୁ କିଛି ବୁଝା ପଡ଼ୁନାହିଁ। ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ବି ତାଙ୍କର ବିନା ଆଶୀର୍ବାଦ କିଛି ହୁଏ କି, ତ ଆମର ଲକ୍ଷ୍ୟ ଯେନ୍ତା ଶଙ୍ଖ ବି ଗୋଟେ ଧାର୍ମିକ ଚୁନାଉ ଚିହ୍ନ ଅଛେ, ସେଇଭଳିଆ ଆମର ଓଡ଼ିଶାର ନୁହେଁ ବିଶ୍ୱର ଗୋଟେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଖ୍ୟାତି ରହିଛି। ଆଉ ତାଙ୍କର ଆଶୀର୍ବାଦ ହିଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5-5 ଥର ରହିଛନ୍। ଆଉ ଷଷ୍ଠତମ ପାଇଁ ବି ଆମେ ତାଙ୍କର ଆଶୀର୍ବାଦର କାମନା କରୁଛୁ। କହିଲେ ଶଙ୍ଖ ଆମର ଗର୍ବ, ମୁଁ କହିଲି ଜଗନ୍ନାଥ ଆମର ଗର୍ବ। ଏବେ ବାହାରିଛନ୍ତି ଜୟ ଜଗନ୍ନାଥ କରୁଛନ୍ତି, ମୋ କଥା ଅନୁକରଣ କରିଛନ୍ତି। ମୁଁ କହିଲି ଜୟ ଜଗନ୍ନାଥ ଆମର କୋରାପୁଟ ଆମର ଗର୍ବ, ଜୟ ଜଗନ୍ନାଥ ଆମର ଗର୍ବ। ଏକଥା କହିଲା ପରେ ଏବେ ବଦଳେଇଛନ୍ତି, ଜୟ ଜଗନ୍ନାଥ ଯାହାକୁ ଦେଖିଲା ନମସ୍କାର କରୁନାହାନ୍ତି। ଜୟ ଜଗନ୍ନାଥ ସ୍ୱର ବଦଳେଇଲେ, ଶଙ୍ଖ ଆମର ଗର୍ବ କହୁଥିଲେ, ଏବେ ଜଗନ୍ନାଥ ଆମର ଗର୍ବ କହିଲେଣି। ଏଇଟା ଆପଣ ବୁଝିଯିବାକୁ ପଡ଼ିବ। ତାଙ୍କେ ଦିନକୁ ଦିନ ବିଜେପି ବିଜେଡ଼ି ଗୋଟିଏ ଚିହ୍ନରେ ଗୋଟିଏ ଟଙ୍କାରେ ଦୁଇଟି ଚିହ୍ନ ହୋଇଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ଶଙ୍ଖ ମୋର ଗର୍ବ ପରେ ବବିଙ୍କ କ୍ରୀତଦାସ ବୟାନ ଯୋଗୁଁ ସେ ଚର୍ଚ୍ଚାକୁ ଆସିଥିଲେ। ନବରଙ୍ଗପୁର ସର୍କିଟ ହାଉସ ଭିତରେ 5T ସଚିବ ଭିକେ ପାଣ୍ଡିଆନ ଲୋକଙ୍କ କଥା ଶୁଣୁଥିବା ବେଳେ ଫାଟକ ଆଗରେ ଛିଡ଼ା ହୋଇଥିବା ଭିଡିଓକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହୋଇଥିଲା। ତେବେ ଏହାର ଜବାବ ଦେଇ ସେତେବେଳେ ବବି କହିଥିଲେ ଦ୍ୱାରପାଳ କ'ଣ, ଲୋକଙ୍କ ପାଇଁ ସେ କ୍ରୀତଦାସ ହେବାକୁ ବି ପସନ୍ଦ କରିବେ। ହଠାତ୍ ଡାଉନ୍ ହୋଇଯାଇଥିବା ଶଙ୍ଖ ମୋ ଗର୍ବ ଅଭିଯାନ ପରେ ଏହି ଜୟ ଜଗନ୍ନାଥ ଅଭିଯାନଟି କେତେ ଦୂର ଓ କେତେ ଶୀଘ୍ର ପ୍ରଚାର ପ୍ରସାର ଲାଭ କରୁଛି ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।